ହାଏ ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରତିଭା ପ୍ରୀତିରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ବିନା ତେନ୍ତୁଳିରେ ଗୁପଚୁପ୍ ପାଇଁ ଗୋଟେ ଖଟା ପାଣି ପ୍ରସ୍ତୁତ କରିବି ପୁରା ନୂଆ ଷ୍ଟାଇଲରେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଥାରୁ ସ୍କିପ୍ ନ କରି। ଚାଲନ୍ତୁ ଦେଖିବା ମୁଁ କେମିତି ଆଜିର ଚଟପଟା ଖଟା ପାଣିଟି ପ୍ରସ୍ତୁତ କରୁଛି, ପୁଣି ବିନା ତେନ୍ତୁଳିରେ। ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ସିଝା ଆଳୁ କିଛି ନେଇ ଆସିଛି, ଦେଖିପାରୁଥିବେ ଆପଣମାନେ। ମୁଁ ବର୍ତ୍ତମାନ ଗୁପଚୁପ୍ ପାଇଁ ପ୍ରଥମେ ମୁଁ ଚଟଣିଟା ପ୍ରସ୍ତୁତ କରିନେବି। ଏବେ ସବୁକୁ ଟିକେ ଭଲ ଭାବରେ ଛଡ଼େଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ 3ଟା ଆଳୁ ନେଇଥିଲି ଗୁପଚୁପ୍ ଚଟଣି ପାଇଁ, ତାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆକୁ ଚଟଣି ପ୍ରସ୍ତୁତ କରିନେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚଟଣି ପାଇଁ ଯାହା ଯାହା ସବୁ ଦରକାର, ମୁଁ ବର୍ତ୍ତମାନ ସେ ସବୁକୁ କାଟି ନେବି। ପିଆଜ, ଲଙ୍କା ଆଉ ଏଠି ଆମର ଧନିଆ ପତ୍ର, ଏସବୁକୁ ଭଲ ଭାବରେ କାଟି ନେଇ ସାରିଲା ପରେ ତାପରେ ଚଟଣି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପିଆଜ କାଟି ନେଲି। ଏବେ ଆଉ ଗୋଟେ ପିଆଜ କାଟି ନେବି। ମୁଁ ବର୍ତ୍ତମାନ ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି, ପୁରା ଛୋଟ ଛୋଟ କରିକି। ଏବେ ମୁଁ ପ୍ଲେଟ୍କୁ ନେଇଯାଉଛି। ଏବେ ଲଙ୍କା କାଟି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ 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 ପିସ୍ କରିକି କାଟି ନେଲି ଲଙ୍କା। ଏବେ ଏଥିରେ ଦେଇଦେଉଛି। ଧନିଆ ପତ୍ରକୁ ପୁରା ଚୁନ ଚୁନ କରି କାଟି ନେଲି। ଏବେ ଆଳୁ ଯେଉଁ ଚକଟିବା ପାଇଁ ଏସବୁ ଏଥିରେ ଦେଇଦେଲି। ସାଙ୍ଗମାନେ, ମୋର ଚକଟା ପାଇଁ ଯାହା ଯାହା ଦରକାର ଥିଲା, ମୁଁ କାଟି ନେଇଛି। ଏବେ ୟାକୁ ଭଲ ଭାବରେ ଚକଟି ନେବି। ଆଳୁ ବହୁତ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଚକଟା ତ ମୋର ହେଇଯାଇଥିଲା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କିଛି ଲଙ୍କା ଗୁଣ୍ଡ, ଆଉ ଏଇଠି ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ଟିକେ ଚକଟି ନେବି। ଆଉ ଚକଟି ନେଲା ପରେ ମୋର ରେଡ଼ି ହେଇଯିବ ଗୁପଚୁପ୍ ପାଇଁ ଆଳୁ ଚକଟା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଲି। ବହୁତ ସୁନ୍ଦର ବାସ୍ନା ହେଉଛି, ମୋତେ ପାଟିରେ ଲାଳ ଗଲାଣି। କେମିତି ବନେଇବି, ତାପରେ ମୁଁ ଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜିର ଚଟପଟା ଖଟା ପାଣି ପ୍ରସ୍ତୁତ କରିବା ପାଇଁ 2ଟା କଇଁଥ ନେଇଛି। କଇଁଥ 2ଟା ପୁରା ବହୁତ ସୁନ୍ଦର ଭାବରେ ପାଚି ଯାଇଛି, ସ୍ମେଲ୍ ବି ବହୁତ ସୁନ୍ଦର ହେଉଛି। କଇଁଥକୁ ମୁଁ ଫଟେଇ ନେଉଛି। ସୁନ୍ଦର ବାସ୍ନା ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏସବୁକୁ ପାଣିରେ ଦେଇଦେଲି। ତାପରେ ତାକୁ ଚକଟି ନେବି। ଦେଇ ସାରିଲା ପରେ ଗୋଟେ କଇଁଥ ଫଟେଇ ନେଇଛି, ଏବେ ଏଇଟା ବି ଫଟେଇ ନେଉଛି। ବାପରେ! ଦେଖିପାରୁଥିବେ, ଏଇଟା ପୁରା ପାଚି ଯାଇଛି। ପୁରା ଗଳି ପଡ଼ିଲା। ବର୍ତ୍ତମାନ ମୁଁ ଏହାକୁ ଛଡ଼େଇ ନେଇଛି, ପାଣିରେ ବି ପକେଇ ନେଇଛି। ବର୍ତ୍ତମାନ ଏହାକୁ ଚକଟି ନେଉଛି। ଆଉ କରୁନି। ଏ ଲେମ୍ବୁକୁ କାଟିକି ଆ ଦେହରେ ଚିପୁଡ଼ି ନେବି। ଚିପୁଡ଼ି ନେଲା ପରେ ଆଉ ଟିକେ ଭଲ ଲାଗିବ। ଏମିତି ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ କରିକି କାଟି ନେଲେ ମୋତେ ଚୁପୁଡ଼ିବାକୁ ସୁବିଧା ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲେମ୍ବୁ ପତ୍ର। ବହୁତ ସୁନ୍ଦର ସ୍ମେଲ୍ ହେଉଛି। ତାକୁ ମୁଁ ଟିକେ ଏମିତି ଦଳି ଦେଇକି ପକେଇଲେ ସ୍ମେଲ୍ଟା ଆହୁରି ଭଲ ହେବ। ଏବେ କାଟିନେବି। ଭଲ କାଟିନେ। ଏବେ ଏଥିରେ ଦେଇଦେଲି। ବର୍ତ୍ତମାନ ମୁଁ କାଟି ରଖିଥିବା 2ଟା ଲେମ୍ବୁକୁ ଭଲ ଦେଖାଯିବା ପାଇଁ ମୁଁ ଦେଇଦେଲି ଏଥିରେ। ଏବେ ଗୋଟେ କଞ୍ଚା ଲଙ୍କାକୁ ଦେଖନ୍ତୁ, କାଟିକି ଏଥିରେ ଦେଇଦେବା। ଏବେ ମୁଁ ଦେଇଦେଲି ଲଙ୍କା ସବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖଟା ପାଣି ପାଇଁ ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି। ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଆବଶ୍ୟକ ଲୁଣ ଦେଇଦେଉଛି ଏଥିରେ। ଏଟା ହେଉଛି ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ଦେବେ। ଏଟା ହେଉଛି ଜିରା ଗୁଣ୍ଡ। ଆକୁ ଭଲ ଭାବରେ ଟିକେ ଫେଣ୍ଟି ନେବି। ଗୁପଚୁପ୍ ମୁଁ ରେଡ଼ି କରିନେଲା ବେଳକୁ ଆଉ ଜଣେ ଗୁପଚୁପ୍ କାଙ୍ଗାଳି ଆସିକି ବସିଗଲାଣି। ଟେଷ୍ଟ ହେଇଛି ନା? ବହୁତ ଟେଷ୍ଟ। ମୁଁ ଏବେ ଗୋଟେ ଖାଇନେଲି, ବହୁତ ଟେଷ୍ଟ। ଆଉ ଭିତରେ ଭିତରେ ଯେଉଁ ଲଙ୍କା ଗୁଡ଼ା ପଡ଼ି, ଲଙ୍କା ପକେଇଛି, ଖଟାକୁ ଲଙ୍କା, ଓ ବହୁତ ହିଁ ଟେଷ୍ଟ ଲାଗୁଛି। ଆଜିର ଗୁପଚୁପ୍ ଖଟା ପାଣି ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ସିଏ ସହିପାରୁନି, ଆହୁରି ଖାଇ ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, comment, share, subscribe କରିବେ ନିହାତି। ଆଉ ଆପଣମାନେ ବି ଥରେ ଏମିତି କଇଁଥରେ ଗୁପଚୁପ୍ ପାଇଁ ଚଟପଟା ଖଟା ପାଣି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। Bye bye.